ନମସ୍କାର, ଜୟ ଜଗନ୍ନାଥ। Welcome to Next Level Education Point. ଆଜି ଆମେ ଗୋଟେ ଟପିକ୍ ନେଇଛେ, ଯାହାର ନାଁ ହେଉଛି ଗ ସା ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଇଂଲିଶରେ ଏହାକୁ HCF ବା ହାଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କୁହାଯାଏ। ତ ଗ ସା ଗୁ ଅର୍ଥ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ଅର୍ଥ ବଡ଼, ସାଧାରଣ ଅର୍ଥ ପ୍ରତ୍ୟେକରେ ଉପସ୍ଥିତ ଥିବା ସଂଖ୍ୟା, ଗୁଣନୀୟକ ଅର୍ଥ ଗୋଟିଏ ସଂଖ୍ୟା, ଯେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ, ତାହା ହେଉଛି ସେହି ସଂଖ୍ୟାର ଗୁଣନୀୟକ। ତ ବୁଝିପାରିଲେ? ଏବେ ଆମେ ଦେଖିବା, ଉଦାହରଣ ପାଇଁ ଗୋଟେ ସଂଖ୍ୟା ନେଇଛେ, ଦୁଇଟି ସଂଖ୍ୟା ନେଇଛେ। ଉଦାହରଣ ପାଇଁ ଦୁଇଟି ସଂଖ୍ୟା ନେଇଛେ, ତାହା ହେଲା 10 ଏବଂ 15। ସେ ଦୁଇଟି ସଂଖ୍ୟା ହେଲା 10 ଏବଂ 15। ତ ଆମେ ଗସାଗୁ ବାହାର କରିବା ପାଇଁ କିଛିଟା ପ୍ରୋସେସ ଅଛି, ହେଲା ନା ନାଇଁ? କିଛିଟା ସୋପାନ ଅଛି। ତ ପ୍ରଥମ ସୋପାନ କଣ ନା ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ପ୍ରଥମ ସୋପାନ ହେଉଛି ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ଦ୍ୱିତୀୟ ସୋପାନ ହେଉଛି ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ବୁଝିପାରିଲ? ପ୍ରଥମ ସୋପାନରେ ପ୍ରଥମ ସୋପାନ କଣ କହିଲା ନା ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ଆମେ ଲେଖି ଦେଇଛେ, ଏକ, ପ୍ରଥମ ସଂଖ୍ୟା 10, 10ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 5, 10। ହେଲା ନା ନାଇଁ? ଦ୍ୱିତୀୟ ସୋପାନ କହିଲା ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା, ମାନେ 15ର ଗୁଣନୀୟକ ଗୁଡ଼ିକ ହେଲେ 1, 3, 5, 15। ବୁଝିପାରିଲ? ତାପରେ ତୃତୀୟ ପ୍ରୋସେସ କଣ କହିଲା ନା ତୃତୀୟ ସୋପାନ କହିଲା କି ଦୁହିଁଙ୍କ ମଧ୍ୟରୁ ସାଧାରଣ ଗୁଣନୀୟକକୁ ବାହାର କରିବା, କମନ ବାହାର କରିବା। ବୁଝିପାରିଲ ନା? ଦୁହିଁଙ୍କ ମଧ୍ୟରେ ଥିବା ସାଧାରଣ ଗୁଣନୀୟକକୁ ବାହାର କରିବା। ଏଇଠି ଆମେ ସାଧାରଣ ଗୁଣନୀୟକ ବାହାର କରିଦେଇଛେ, 1 ଏବଂ 5। ବୁଝିପାରିଲ? ସାଧାରଣ ମାନେ ଦୁଇଟା ମଧ୍ୟରେ ଉପସ୍ଥିତ ଥିବା ସଂଖ୍ୟା, ହେଲା ନା ନାଇଁ? 10ରେ 1 ଅଛି, 15ରେ ମଧ୍ୟ 1 ଅଛି। ତ 1 ଗୋଟେ ସାଧାରଣ ସଂଖ୍ୟା, ବୁଝି ସରି, 1 ଗୋଟେ ସାଧାରଣ ଗୁଣନୀୟକ। ତାପରେ 5 ଏବଂ 10, 15ରେ ମଧ୍ୟ 5 ଅଛି, ତ 5 ବି ମଧ୍ୟ ହେଲା ସାଧାରଣ ଗୁଣନୀୟକ। ତ ତୃତୀୟ ସୋପାନ କଣ କହିଲା? ତୃତୀୟ ସୋପାନରେ କହିଲା ଦୁହିଁଙ୍କ ମଧ୍ୟରେ ଥିବା ସାଧାରଣ ଗୁଣନୀୟକକୁ ବାହାର କରିବା। ତ ଚତୁର୍ଥ ସୋପାନ କହିଲା, ସର୍ବାଶେଷ ସୋପାନ, ନା ସେଇ ଦୁଇଟା ମଧ୍ୟରୁ ସର୍ବା ବଡ ସଂଖ୍ୟାକୁ ନିର୍ଣ୍ଣୟ କରିବା। ଆଉ ସେଇ ବଡ ସଂଖ୍ୟା ହେବ ଗ ସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଏଇଠି ସର୍ବା ବଡ ସଂଖ୍ୟାକୁ ନେଇଯାଇଛେ, ହେଲା ନା ନାଇଁ? ଦେଖ, ପ୍ରଥମେ ଆମେ ଲେଖିଦେଲେ, ପୁରା ବୁଝେଇ ଦଉଛି ପୁଣି ଥରେ। ପ୍ରଥମେ ଆମେ 10ର ଗୁଣନୀୟକ ଗୁଡ଼ିକ ଲେଖିଦେଲେ ପ୍ରଥମ ସଂଖ୍ୟା। 2 ନମ୍ବରରେ ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିଦେଲେ, ହେଲା ନା ନାଇଁ? ଦୁଇଟା ମଧ୍ୟରେ ସାଧାରଣ ଗୁଣନୀୟକ ବାହାର କରିଦେଲେ। କିଏ କିଏ ବାହାରିଲା? 1 ଏବଂ 5। ବୁଝିପାରିଲ? 1 ଏବଂ 5। ତାପରେ କଣ କଲେ? ଦିଟା ଯାର ଭିତରୁ ଯେତେବେଳେ ସାଧାରଣ ଗୁଣନୀୟକ ବାହାରି ପଡିଲା, ସେ ସାଧାରଣ ସଂଖ୍ୟା ଦୁଇଟା ମଧ୍ୟରୁ ବଡ ସଂଖ୍ୟାକୁ ଆମେ ନିର୍ଣ୍ଣୟ କଲେ। ସେ ବଡ ସଂଖ୍ୟା, ବଡ ସଂଖ୍ୟାରେ ହିଁ ହେବ ଗ ସାଗୁ।